ବର୍ତ୍ତମାନ ଯେଉଁ ଆମର କାଲି ଗୋଟେ ଲୋ ପ୍ରେସର ଏରିଆ ଥିଲା ସାଉଥ ବାଂଲାଦେଶ ଆଣ୍ଡ ଡାର୍ଜିଲିଂ ଏରିଆରେ, ସେଇଟା ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ଏରିଆ ହେଇଛି। ଆଉ ତାର ଲୋକେସନ ଅଛି ଏବେ ଗ୍ୟାଙ୍ଗଟକ ୱେଷ୍ଟ ବେଙ୍ଗଲ ଆଣ୍ଡ ଡାର୍ଜିଲିଂ ଏରିଆ। ଆଉ ତାର ମୁଭମେଣ୍ଟ ମୋଷ୍ଟଲି ରହିବ ୱେଷ୍ଟ ନର୍ଥ ୱେଷ୍ଟ ୱାର୍ଡ ଆକ୍ରସ୍ ଗ୍ୟାଙ୍ଗଟକ ୱେଷ୍ଟ ବେଙ୍ଗଲ ଝାରଖଣ୍ଡ ଏବଂ ନର୍ଥ ଓଡ଼ିଶା ଡ୍ୟୁରିଂ ନେକ୍ସଟ 2 ଡେଜ୍। ଆଉ ଗୋଟେ ଫ୍ରେଶ୍ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି ଇଷ୍ଟ ସେଣ୍ଟ୍ରାଲ ଆରବିଆନ୍ସ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ଆଡ଼ଜେନିଂ ନର୍ଥ ବେ ଅଫ୍ ବେଙ୍ଗଲ 29ରେ 29 ତାରିଖରେ ଆଉ ଗୋଟେ ଫ୍ରେଶ୍ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି। ତା ସକାଶେ 29 ପରଠାରୁ ବି ବର୍ଷାର ପରିମାଣ ବଢ଼ିପାରେ ଆଉ ଇଣ୍ଟେନ୍ସିଟି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଯଦି ଦେଖିବା ଆଗାମୀ 7 ଦିନର ଫୋରକାଷ୍ଟ ଆଗାମୀ 24 ଆୱାର୍ସରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବା ସହିତ ପ୍ରବଳ ବର୍ଷା କାଁଭାଁ ଜାଗାରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ କେଉଁଝର ଜଗତ ଯାଜପୁର ସୁନ୍ଦରଗଡ଼ ଝାରସୁଗୁଡ଼ା ବରଗଡ଼ ସମ୍ବଲପୁର ଦେଓଗଡ଼ ଅନୁଗୁଳ ଢେଙ୍କାନାଳ ବୌଦ୍ଧ ସୋନପୁର ବଲାଙ୍ଗୀର ନୂଆପଡ଼ା କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ। 27 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବା ସହିତ କାଁଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ କେଉଁଝର ସୁନ୍ଦରଗଡ଼ ଝାରସୁଗୁଡ଼ା ସମ୍ବଲପୁର ଏବଂ ଦେଓଗଡ଼ ଜିଲ୍ଲାରେ। 28 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଜିଲ୍ଲାରେ। 29 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବାର ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ କେଉଁଝର ସୁନ୍ଦରଗଡ଼ ଝାରସୁଗୁଡ଼ା ସମ୍ବଲପୁର ଦେଓଗଡ଼ ମାଲକାନଗିରି କୋରାପୁଟ ନବରଙ୍ଗପୁର ରାୟଗଡ଼ା ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ। ଡେ 5 ମାନେ 30 ତାରିଖରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି କୋରାପୁଟ ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା 2ଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ ଗଜପତି କଳାହାଣ୍ଡି କଳାହାଣ୍ଡି କନ୍ଧମାଳ ଖୋର୍ଦ୍ଧା ପୁରୀ ନୟାଗଡ଼ ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ। ତାପରେ ବି ବର୍ଷା କଣ୍ଟିନ୍ୟୁ ରହିବ।